କୋଚିଂ ସେଣ୍ଟର ସାଜିଲା ଚିତା। ଭବିଷ୍ୟତ ଗଡ଼ୁ ଗଡ଼ୁ ଚାଲିଗଲା ଜୀବନ। ଆଖିରେ ଥିଲା ଆଇଏଏସ୍, ଆଇପିଏସ୍ କିମ୍ବା ଡାକ୍ତର, ଇଞ୍ଜିନିୟର ହେବାର ସ୍ୱପ୍ନ। ବାପା ମାଆଙ୍କ ମୁହଁରେ ହସ ଫୁଟାଇବାକୁ ଦିନରାତି ଏକ କରି ପାଠ ପଢ଼ୁଥିଲେ। ମାତ୍ର କିଏ ଜାଣିଥିଲା, ସେ ବହିପତ୍ର ସ୍ୱପ୍ନର ଦୁନିଆ ଆଜି ସେମାନଙ୍କ ପାଇଁ ଚିତା ସଦୃଶ ସାଜିବ। ଲକ୍ଷ୍ନୌର ଏକ ତିନି ମହଲା ବିଶିଷ୍ଟ କୋଚିଂ ସେଣ୍ଟର ବିଲ୍ଡିଂରେ ନିଆଁ ଲାଗିଥିଲା, ଯେଉଁ ନିଆଁ କ୍ଷଣିକ ମଧ୍ୟରେ ସବୁକିଛି ଛାରଖାର ଦେଇଦେଇଛି। 12ରୁ ଅଧିକ କୋମଳମତି ଛାତ୍ରଛାତ୍ରୀ ନିଆଁର ଶିଖା ଭିତରେ ଜୀବନ୍ତ ଦଗ୍ଧ ହୋଇଯାଇଛନ୍ତି। ଚାରିଆଡ଼େ କେବଳ ଧୂଆଁ ଆଉ କାନ୍ଦ ବୋବାଳି। ଜୀବନ ବଞ୍ଚାଇବା ପାଇଁ ପିଲାମାନେ ଚିତ୍କାର କରୁଥିଲେ, ମାତ୍ର ଚାରିପଟୁ ନିଆଁ ସେମାନଙ୍କୁ କବଳିତ କରିସାରିଥିଲା। ପ୍ରାଣ ବିକଳରେ ମରଣ ମୁହଁରୁ ଖସିବା ପାଇଁ କିଛି ଛାତ୍ରଛାତ୍ରୀ ପ୍ରଥମ ମହଲାରୁ ତଳକୁ ଡେଇଁ ପଡ଼ିଥିଲେ। କେହି ଜାଣିନଥିଲେ ସେମାନେ ତଳେ ପଡ଼ି ବଞ୍ଚିବେ ନା ମରିବେ। କିନ୍ତୁ ସେତେବେଳେ ନିଆଁର ସେହି କରାଳ ରୂପ ଆଗରେ ସେମାନଙ୍କ ପାଖରେ ଅନ୍ୟ କୌଣସି ଚାରା ନଥିଲା। ଧୂଆଁ ଭିତରୁ ଗୋଟିଏ ପରେ ଗୋଟିଏ ନିଷ୍ପ୍ରାଣ ଦେହ ବାହାରକୁ ଆସୁଛି, ଆଉ ସେଇ ଦେହକୁ ଦେଖି ବାପା ମାଆଙ୍କ ଆଖିରୁ ଲୁହ ଶୁଖୁନି। ଯେଉଁ ବାପା ମା ନିଜ କଲିଜାର ଖଣ୍ଡକୁ ହସି ହସି କୋଚିଂ ସେଣ୍ଟରରେ ଛାଡ଼ିବାକୁ ଆସିଥିଲେ, ସେମାନେ ଆଜି ନିଜ ପିଲାଙ୍କ କୋକେଇ ସାମ୍ନାରେ ମୁଣ୍ଡ ପିଟୁଛନ୍ତି। କେବଳ ପ୍ରଶ୍ନ ଉଠୁଛି, ଏହି 12ରୁ ଅଧିକ ପିଲାଙ୍କର ସ୍ୱପ୍ନର ମୃତ୍ୟୁ ପାଇଁ ଦାୟୀ କିଏ? ବିଲ୍ଡିଂର ମାଲିକ ନା କୋଚିଂ ସେଣ୍ଟରର ଅବହେଳା? କାହିଁକି ସେମାନଙ୍କ ସୁରକ୍ଷା ପ୍ରତି ଧ୍ୟାନ ଦିଆଯାଇନଥିଲା? ଆଜି 12ଟି ପରିବାରର ଦୀପ ଚିରଦିନ ପାଇଁ ଲିଭିଯାଇଛି। ଭଗବାନ ସେ ଅମର ଆତ୍ମାକୁ ଶାନ୍ତି ଦିଅନ୍ତୁ, ଶୋକସନ୍ତପ୍ତ ପରିବାରକୁ ଏ ଅସହ୍ୟ ଦୁଃଖ ସହିବାକୁ ଶକ୍ତି ଦିଅନ୍ତୁ। Bureau report, S news Odisha.